ଆମେ ବଞ୍ଚିବା, ବଢ଼ିବା, ସମସ୍ତେ ବଢ଼ିବା, ସମସ୍ତେ ବଞ୍ଚିବା। ତାହା ହିଁ ହେଉଛି ପ୍ରକୃତିର ନିୟମ। ସମସ୍ତେ ବଞ୍ଚିବା, ସମସ୍ତେ ବଢ଼ିବା। କେବଳ ଆମେ ବଞ୍ଚିବା, ସମସ୍ତେ ଧ୍ୱଂସ ହେବେ, ତାହା ସମ୍ଭବ ନୁହେଁ ପ୍ରକୃତିରେ। ତେଣୁ ଜୈବ ବିବିଧତା ହେଉଛି, ଜୈବ ବିବିଧତା ସୁରକ୍ଷା ହେଲା ଗଛଲତା, ମନୁଷ୍ୟ, ପଶୁ, ପକ୍ଷୀ, ଜଳଜ ଉଦ୍ଭିଦ ସମସ୍ତଙ୍କ ବଞ୍ଚିଲେ ତା ଗୋଟେ ସୁନ୍ଦର ପୃଥିବୀ ହେବ। ତେଣୁ ମୁଁ କହିଯାଏ ଜୀବନ ଉଦ୍ୟାନ। ଏଇ ଚିତ୍ର ଗୁଡ଼ିକ, ଏଇଟା ଗୋଟେ କାଗଜ ତିଆରି ଚିତ୍ର ନୁହଁ, ଏଇଟା ହେଉଛି ଜୀବନ ଉଦ୍ୟାନ। ସବୁଠି ଜୀବ ଭର୍ତ୍ତି ରହିଛି। ପାଣି, କୁମ୍ଭୀର, ଗଛ, ଘାସ, ବୁଢ଼ିଆଣୀ, ପ୍ରଜାପତି, ଗେଣ୍ଡା, ଏଠି ଅଛି କଇଁଛ, ଏଠି ଅଛି ବାଘ, ଇଏ ହଂସ, ଏଠି ଭାଲୁ, ଏଠି ଚଢ଼େଇ, ହାତୀ, ଗଛ, ଜଙ୍ଗଲ ଏବଂ ବାଦୁଡ଼ି। ଆମର ଏଠି ହେଉଛି କ'ଣ, ଶାଗୁଣା, ଏଠି ହେଲା ଚିଲ, ଏଠି ସାପ, ଏଠି ଉଇହୁଙ୍କା, ଏଠି ଗୋଟେ ତେଲୁଣି ପୋକ, ଏଠି ମୟୂର, ଫୁଲ, ଜଳ। ଏ ଅତଏବ ଏଇ ଜିନିଷ, ଜଳରେ ମାଛ ଅଛି। ଅତଏବ ଏଇଟା ଗୋଟେ ଗୋଟେ ଜୀବନ ଉଦ୍ୟାନ ବୁଡ଼ି ରହିଛି। ଏଇଟା ହେଉଛି ପ୍ରକୃତ ଜୈବ ବିବିଧତା। ଗୋଟିଏ ଜୀବ ଯଦି ବାଦୁଡ଼ିଟିଏ ନଷ୍ଟ ହେଲା, ବାଦୁଡ଼ି ତ ବୁଡ଼ି ଆସିଲେଣି, କମ୍ ଅଛନ୍ତି କ୍ୱଚିତ ଜାଗାରେ। ଯେଉଁମାନେ, ଯେଉଁ ବନ୍ଧୁମାନେ ବିଭିନ୍ନ ବାଦୁଡ଼ି, କାଉ, ଅନ୍ୟାନ୍ୟ ପକ୍ଷୀ, ମୟୂର ବା ମେରିକକୁ ସୁରକ୍ଷା କରୁଛନ୍ତି ଯେଉଁ ଅଞ୍ଚଳବାସୀ, ସେମାନଙ୍କ ଆମ ସମାଜ କୃତଜ୍ଞ। ଏ ଲୋକ ସେମାନଙ୍କୁ କୋଟି ପ୍ରଣାମ ଜଣାଉଛି। ଏବଂ ଏଇ ଜିନିଷ ଗୁଡ଼ିକ ଯଦି ବାଦୁଡ଼ିଟି ଗୋଟେ ଚାଲି ସୃଷ୍ଟି ନଷ୍ଟ ହେଲା, ତା ଦ୍ୱାରା ଯେଉଁ ଆମେ ଉପକାରଟି ପାଉଥିଲେ, ତାହା ବି ଗଲା। ସେ ଫଳଟିଏ ଖାଏ, କେଉଁଠି ନେଇକି ଅନ୍ୟ ଗଛଟି ମଞ୍ଜି ପକାଏ। ଆପଣ ଦେଖିବେ, ଆପଣ ବାଡ଼ିରେ କିଛି ଗଛ ନଥିବ, କୌଣସି ପକ୍ଷୀଟା ଆଣିକି ପିଜୁଳି ଗଛଟି ଉଠୁଥିବ, ଆପଣ ପିଜୁଳି ଗଛ ଲଗେଇ ନାହାନ୍ତି। ଅତଏବ ୟା ବି ଉପାଦେୟ ଅଛି। ତେଣୁ ସମସ୍ତଙ୍କୁ ସମସ୍ତଙ୍କ ଉପାଦେୟତା ଭରି ରହିଛି। ଅତଏବ ଏହା ହେଉଛି ଗୋଟିଏ ଜୈବ ବିବିଧତା। ଜୈବ ବିବିଧତା କଥା ନୁହେଁ, ଜୈବ ବିବିଧତା ହେଉଛି ଗୋଟିଏ ଜଟିଳ କାର୍ଯ୍ୟକ୍ରମ। ତାକୁ ସୁରକ୍ଷା କରିପାରିଲେ ଆମେ ନିଜେ ବଞ୍ଚିବା ଏବଂ ପରିବେଶ ବଞ୍ଚିବ। ପରିବେଶ ପାଇଁ ଆମର ଦୃଷ୍ଟି ରହିବା କଥା, ଗଛଲତା ସହିତ, ପାଣି ପବନ ସହିତ ପ୍ରତ୍ୟେକ ଜୀବଙ୍କର ସ୍ଥିତି ରକ୍ଷା ରହୁ। ସବୁ ଜୀବ ବଞ୍ଚି ରହିଲେ ଆମେ ବଞ୍ଚିପାରିବା। କିନ୍ତୁ ମଣିଷ ଚିନ୍ତା କରିବା ଦରକାର। ମଣିଷ ଗୋଟିଏ ଗଛଲତା, ପଶୁ, ପକ୍ଷୀ, କୀଟପତଙ୍ଗ ମଣିଷର ହେଉଛି ପରମ ବନ୍ଧୁ। ସେମାନେ ଆସ୍ତେ ଆସ୍ତେ ସେମାନଙ୍କୁ ଆମେ ନିଜର କୁକର୍ମ ଯୋଗୁଁ, ନିଜର ବିଳାସ ବ୍ୟସନ ଲାଗି ଆମେ ସେମାନଙ୍କୁ ତ୍ୟାଗ କରିସାରିଲେଣି ବା ଦୂରେଇ ସାରିଲେଣି। ସମୟ ଆସିବ, ମଣିଷ ଶେଷକୁ ସେଇ ସମସ୍ୟାର ସମ୍ମୁଖୀନ ହେବ, ମଣିଷ ବି ବିନାଶ ହେବ। ତେଣୁ ଆଗକୁ ବି ସମୟ ଅଛି। ଆମେ ବଞ୍ଚିବା ସହିତ ଆମ ଭବିଷ୍ୟତ ବଂଶଧରକୁ, ଜୀବଜଗତକୁ ଛୋଟିଆ ଛୋଟିଆ ପଦକ୍ଷେପରେ ଆମେ ବଞ୍ଚେଇ ଦେଇପାରିବା। ଧନ୍ୟବାଦ। ଜୟ ହିନ୍ଦ। ଚାଲନ୍ତୁ ଆପଣ ଯିବା ଆଉ ବଢ଼େଇବା।